कौन बनेगा हजारपति विजेता से शामिल होने के लिए क्रिकेट में कौन इस जेट टैलेंट में हो जाए सबको नमस्कार दर्शक बिंदु मैंने आपसे दोस्तों मैं देखी जन आज विभिन्न भाषा मैंने भी है मझेरे मझेरे मजाकिया भाषा मैंने प्रयोग कर दिन दर्शक मैंने जिनके सुनवार लगे नमस्कार सर्वप्रथम मजाकिया दर्शक करूछी कथावार्ता नमस्कार अपन गुड़े अमर बहुत मजाकिया दर्शक टे अपन केते किलोमीटर ले अंतर आक्रमण कर देखे जे 12 किलोमीटर अपन नमस्कार अपन केते किलोमीटर में आक्रमण कर कर अमर के देखे जे कि आज्ञा यार हो आज्ञा यार हो आज्ञा यार अपन को नमस्कार ଆପଣ କେତେ କିଲୋମିଟର ନୁ ଆକ୍ରମଣ କରି କରି ଆମର ଇନକେ ଦେଖେଇଛନ୍ ଟିକେ ଗୁଗି କରି କହୁନ୍ 15-20 କିଲୋମିଟର ହବ ଆଜ୍ଞା ଦେଖେଇଛନ୍ କେନ୍ କେନ୍ ମେଇ ହୁଏ କେନ୍ କେନ୍ ଟିମ୍ ଭିତରେ ମେଇ ଆଇଏ ହୁଛି ବେଶ ବନପାଲି ଖଲିଆପାଲି ଦେଖିପାରୁଥିବେ ଏ କରୋନା କାଲ ସବୁ ଟିକେ ଖୁସି ହେଇଛେ କମେଣ୍ଟ୍ରି ଫମେଣ୍ଟ୍ରି ନାଇଁ ହେବାର ଫିର୍ ବି ଦର୍ଶକ ବୃନ୍ଦ ମାନେ ଆସିରି ମେଇ ମାନେ ମୟା ନଉଛନ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମେ ସେଥିଲାଗି କ୍ରିକେଟ୍ ଫୁଟବଲ୍ କେ ଆଗକେ ବଢ଼ଉଛୁ ବହୁତ ବହୁତ ଧନ୍ୟବାଦ ନମସ୍କାର ଏଇଟା ଦର୍ଶକ ମାନେ ତାଲି ପିଟ ଦିଅନ୍ତି ଦେଖିପାରୁଛନ୍ତି ଆଜ୍ଞା ନମସ୍କାର ଆପଣ ହଉଛନ୍ ଭାରତର ଆମର ଅଞ୍ଚଳର ବରଗଡ଼ ଜିଲ୍ଲାର ମେନ୍ ଦର୍ଶକ ଆପଣ ମାନେ ଯେତେ ଯେତେ କିଲୋମିଟର ଖେଳି ଯାଉଛନ୍ ଦେଖି ଯାଉଛନ୍ କାଣ ଅନୁଭବ କରୁଛନ୍ ହଉ ବେଲେ ମଜା ଲାଗୁଛି କି ମଜା ନେଲା ଓକେ ବହୁତ ଧନ୍ୟବାଦ ନମସ୍କାର ନମସ୍କାର ଇଟା ବର୍ତ୍ତମାନ କ୍ରିକେଟ୍ ମ୍ୟାଚ୍ ଚାଲୁଛେ ମୁଁ ବରଗଡ଼ ଅମିତାଭ ବଚ୍ଚନ କଣ ବନେଗା କରୋଡ଼ପତି ସେ ସାମିଲ ହେଲେ କେ ମୁଁ କଣ ବନେଗା ଆଜକା ବିଜେତା ତୁମେ କେନ୍ଦ୍ର ନମସ୍କାର ନମସ୍କାର ସବୁଠି ଜୁହର କର ଇଆଡ଼େ ଜୁହର କର ଇଆଡ଼େ ଦେଖ ଜୁହର କର ଇଆ ଯେନ୍ ବସ୍ତ୍ର ପିନ୍ଧିଛନ୍ କେନ୍ କଲର୍ ବସ୍ତ୍ର ଏଇଟା ଅରେଞ୍ଜ କଲର୍ ବସ୍ତ୍ର ପିନ୍ଧିଛନ୍ ଦେଖିପାରୁଥିବେ ଇ ଦୁଇ ଭିତରୁ କିଏ ଜିତିବା ଆପଣ ମାନେ ଗେସ୍ କରି କରି ଯୋଗାଯୋଗ କରୁ ନମସ୍କାର ଆରାମସେ ମ୍ୟାଚ୍ ମାନେ ଆୟୋଜନ ହେଉଛି ଗାଁ ଗଣ୍ଡାରେ ଦେଖିପାରୁଥିବେ ଦର୍ଶକ ମାନଙ୍କୁ ନେଇକରି ଆମେ ଗେସ୍ କ୍ଷେତ୍ରରେ ବହୁତ ଉପରକୁ ଉଠୁ ଦର୍ଶକ ଲୋକକୁ ଆମେ ବହୁତ ସ୍ପୋର୍ଟସ୍ ଗ୍ରାଉଣ୍ଡ ହେ ସ୍ପୋର୍ଟସ୍ ଗ୍ରାଉଣ୍ଡ କ୍ରିକେଟ୍ ଫୁଟବଲ୍ ପ୍ଲେୟାର ମାନେ ବହୁ ଆମ ବରପାଲି ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାରୁ ଆସିଛନ୍ତି ବନପାଲି ହେଲା ଏଇଟା ଗୋଟେ ନୂଆ ରକମର ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି ହେଲା ବାଗବାଡ଼ି ହିସାବରେ ପିଟିବେ ପୁଟୁରୁପାଲି ସେଇଟା ବର୍ତ୍ତମାନ ଦେଖମା ବର୍ତ୍ତମାନ ଗୋଟେ ମହାଶୟ ଗୋଟେ ଆଉଟ୍ ହେଇଗଲେ ବନପାଲି ଆଉ ବିଭିନ୍ନ ଅଞ୍ଚଳରୁ ପ୍ଲେୟାର ମାନେ ଆସିଛନ୍ତି ସମ୍ମାନ ସହିତ ଠାକରେ ଯୋଡ଼ିବା ବିଭିନ୍ନ ଗାଁ ଗଣ୍ଡାରେ ଯେତିକି ଆଗାମୀ ଦିନରେ କ୍ରିକେଟ୍ ଫୁଟବଲ୍ ହେବା ବହୁତ ଧନ୍ୟବାଦ ନମସ୍କାର ସ୍ପୋର୍ଟସ୍ କ୍ଷେତ୍ରରେ ଗୋଟେ ରକମର ବସ୍ତ୍ର ପିନ୍ଧିଥିବାର ଲୋକ ଆମର କେମେ ଅମରେ ଆଇପିଏଲ୍ ବହୁତ ଧନ୍ୟବାଦ ନମସ୍କାର ଆମେ ସମକୁ ଆଗକେ ବଢ଼େଇବା ବିସିସିଆଇ ତକ ମଧ୍ୟ ଆଇପିଏଲ୍ ହଉ ବିସିସିଆଇ ହଉ ଏ ସମକୁ ଆମକୁ ଯେନ୍ଥାଇ ଆଗକେ ବଢ଼େଇ ପାର୍ମା ସେଥିର୍ଲାଗି ଆମେ ଚିନ୍ତନ ମନ୍ଥନ କରିବା ଆପଣମାନେ ଯେନ୍ ଯେନ୍ ଗାଁରୁ ବି କ୍ରିକେଟ୍ ମ୍ୟାଚ୍ ମାନେ ଆୟୋଜନ ହେଉଛି ଫୁଟବଲ୍ ମ୍ୟାଚ୍ ମାନେ ଆୟୋଜନ ହେଉଛି ଆପଣମାନେ ଯୋଗାଯୋଗ କରୁନ୍ ଆଡ଼ଭର୍ଟାଇଜମେଣ୍ଟ ଦଉନ୍ ନୋଟିସ୍ ଦଉନ୍ ଆପଣଙ୍କର ଫିକ୍ସଚର୍ ମଧ୍ୟ ଆପଣମାନେ
प्रदान करूँ। आगे जिनस है आम कौन बनेगा करोड़पति प्रोग्राम, कौन बनेगा करोड़पति प्रोग्राम प्रोग्राम रखी नमस्कार। अमिताभ बच्चन मैं बरगर हूँ। नमस्कार।